କିନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଦାୟ ହେବ ଜୋରିମାନା। ଏସବୁ ଏହାକୁ ନେଇକି ଜିଲ୍ଲାପାଳ ଏସ୍ପି ଏବଂ ଡିସିପିଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ କମିଶନର। ହେଲମେଟ୍ ପିନ୍ଧି ନଥିଲେ, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ଗାଡ଼ି ଚାଳନା ସମୟରେ ମୋବାଇଲ୍ ବ୍ୟବହାର କରିବା, ମଦ ପିଇ ଗାଡ଼ି ଚଳାଇଲେ, ବାଇକ୍ରେ ତିନି ଜଣଙ୍କୁ ବସାଇଲେ ଆଦାୟ ହେବ ମୋଟା ଅଙ୍କର ଫାଇନ୍। ରାଜ୍ୟ ସରକାର ଆର୍ଟିଓ ଯାଞ୍ଚକୁ ତିନି ମାସ କୋହଳ କରିଥିଲେ ମଧ୍ୟ କେବଳ କାଗଜପତ୍ର ଯାଞ୍ଚ କୋହଳ ହୋଇଛି। ଏନେଇ ଲୋକଙ୍କ ପ୍ରତିକ୍ରିୟା ପ୍ରକୃତରେ କ'ଣ ରହିଛି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକର ଖାନନଗରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଯଦି ଦେଖିବା କି କାଗଜପତ୍ର ଯାଞ୍ଚକୁ କୋହଳ କରାଗଲା, କିନ୍ତୁ ଯେଉଁମାନେ ଯେଉଁ ନିୟମ ରହିଛି ଟ୍ରାଫିକ୍ ନିୟମକୁ ନ ମାନିବେ, ମଦ ପିଇ ଡ୍ରାଇଭିଂ କରିବେ, ଗାଡ଼ିରେ ତିନି ଜଣଙ୍କୁ ବସାଇବେ, ଯେଉଁମାନେ ସିଟ୍ ବେଲ୍ଟ ନ ବାନ୍ଧିବେ ସେମାନଙ୍କ ଉପରେ କଡ଼ା ଫାଇନ୍ ଗଣାଯିବ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକମାନେ କ'ଣ କହୁଛନ୍ତି, ଯେହେତୁ ଆପଣଙ୍କ ପାଖରେ ଅନେକ ଲୋକ ଅଛନ୍ତି, ଖାନଗର ବାସିନ୍ଦା ଅଛନ୍ତି, ସେମାନେ ଏହାକୁ କ'ଣ ନେଇକି ପ୍ରତିକ୍ରିୟା ରଖୁଛନ୍ତି? ନିହାତି, ଯଦି ଆମେ ଭିଜୁଆଲ ଦେଖିବାକୁ ଚାହିଁବୁ ସ୍ୱାଗତିକା, ଯେ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା କେତେ ବୃଦ୍ଧି ପାଇଛି, ବିଲକୁଲ ବି ଆମେ କହିପାରିବା। ତିନି ମାସ ପୂର୍ବରୁ ଆମେ ଏଇ ଛକରେ ଥିଲୁ ଯେ ଏଇଠି ମଧ୍ୟ ସିଧା ପ୍ରସାରଣ ଲୋକଙ୍କୁ ଦେଖାଇଥିଲୁ ବାସ୍ତବିକ କେଉଁଭଳି ରହିଛି ଲୋକଙ୍କ ସଚେତନତା, କିନ୍ତୁ ଲୋକେ ଏବେ ସଚେତନ ନାହାନ୍ତି। ମ୍ୟାଡ଼ାମ, ହେଲମେଟ୍ ଆପଣ ପିନ୍ଧିନାହାନ୍ତି, ଆସନ୍ତାକାଲି ନିୟମ କଡ଼ାକଡ଼ି ହେଉଛି, କେମିତି ମାନିବେ? କାଲିଠୁ ହେଲମେଟ୍ ପିନ୍ଧିବେ, ବାକି ଆଜି ପିନ୍ଧିନାହାନ୍ତି ଯେ ଭାଇନା, ହେଲମେଟ୍ ଆପଣଙ୍କର ଗାଡ଼ିରେ ଟଙ୍ଗା ହେଇଛି, ପିନ୍ଧିନାହାନ୍ତି, କାଲିଠୁ ନିୟମ କଡ଼ାକଡ଼ି କେମିତି ବ୍ୟବହାର କରିବେ? ନିହାତି ସବୁଦିନ ଆମେ ହେଲମେଟ୍ ବ୍ୟବହାର କରିବୁ, ପୁରା ସୁରକ୍ଷିତ ଭାବରେ ଆସୁଛୁ। ପ୍ରଶାସନଙ୍କର ଯେଉଁ ନିୟମ ଅଛି ଆମେ ଏବେ ବି ସାଙ୍ଗେ ସାଙ୍ଗେ ପିନ୍ଧୁଛୁ, ଏଇ ଘରଟା ପାଖରେ ଥିଲା, ତେଣୁକରି ଆମେ ସବୁବେଳେ ହେଲମେଟ୍ ପିନ୍ଧିବୁ, ଆଉ ସମସ୍ତଙ୍କୁ ବି କହିବୁ ହେଲମେଟ୍ ପିନ୍ଧନ୍ତୁ। ଆଚ୍ଛା, ଏ ଯେଉଁ ହେଲମେଟ୍ ଟଙ୍ଗେଇବା ଅଭ୍ୟାସ, ସେ ଆଜିଠୁ ଛାଡ଼ିବେ ନା ନାହିଁ? ଆଜ୍ଞା, ନିହାତି ନିହାତି ଛାଡ଼ିବୁ। ଧନ୍ୟବାଦ। ହେଲମେଟ୍ ଟଙ୍ଗେଇବାର ଅଭ୍ୟାସ ଗୋଟେ ପ୍ରକାର ଥିଲା ଏବଂ ସେ ଅଭ୍ୟାସ ଜଣେ ପରିବର୍ତ୍ତନ କରିବେ ବୋଲି କହିଛନ୍ତି, କିନ୍ତୁ ଯଦି ଆମେ ଦେଖିବା ମୋଟାମୋଟି ପାଖାପାଖି 80% ଲୋକେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି ବା ଫୁ ବୋଲି କହିଛନ୍ତି। କାରଣ ଯେତେବେଳେ ଆମେ ତିନି ମାସ ତଳେ ଅର୍ଥାତ୍ ରାଜ୍ୟ ସରକାର ଯେବେ କୋହଳ କରିଥିଲେ ସେପ୍ଟେମ୍ବର ମାସରେ ଏଇ ନିୟମକୁ, ଯେଉଁଭଳି ଭାବେ ଲୋକଙ୍କ ଭିତରେ ସଚେତନତା ଥିଲା, ଆପଣ ଦେଖିପାରୁଥିବେ ବିନା ହେଲମେଟ୍ରେ ଟୁ ହ୍ୱିଲର୍ ଚଲାଉଥିବା ଲୋକଙ୍କ ସଂଖ୍ୟା କେତେ, ବିଲକୁଲ ବି ଲୋକେ ସଚେତନ ନାହାନ୍ତି। ଅର୍ଥାତ୍ ଲୋକେ ଟ୍ରାଫିକ୍ ନିୟମକୁ ଅଲଗା ବାଟରେ ନେଉଛନ୍ତି, ତାକୁ ବିଲକୁଲ ବ୍ୟବହାର କରୁନାହାନ୍ତି। ଏବେ ବି ଅନେକ ଲୋକ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରୁଛି ଦେବେନ୍ଦୁକୁ, ଆପଣ ଦେଖିପାରୁଥିବେ ଟିଭି ଫ୍ରେମ୍ରେ 5-6 ଜଣ ଲୋକଙ୍କ ଭିତରୁ 4 ଜଣ ପିନ୍ଧିନାହାନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ରିଏଲିଟି କଟକ ସହର ଟ୍ରାଫିକ୍ର ଅପପକ୍ଷ। ଯଦି ଆମେ ଡିସିପିଙ୍କ କଥା କହିବା, କଟକ କମିଶନରେଟ୍ ପୋଲିସ କଥା କହିବା, ତେବେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ପୂର୍ବରୁ ଯେମିତି ଚାଲିଥିଲା ଏବେ ବି ସେମିତି ଚାଲିବ। ଏଇଟା ଅବଶ୍ୟ ଡିସିପି ଗୋଟେ ହାଲୁକା ଭାବେ କହିଲେ, କିନ୍ତୁ ବିଲକୁଲ ବି ପୂର୍ବରୁ ଠିକ୍ ଚାଲିନଥିଲା। ଅର୍ଥାତ୍ ଆଜି ଦେଖନ୍ତୁ କେଉଁଭଳି ଅବସ୍ଥା, ଏଇଠୁ ଜଣାପଡ଼ିଯାଉଛି ବାସ୍ତବିକ କଟକ ସହରରେ ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ପୋଲିସର ବିଲକୁଲ ତତ୍ପରତା ପ୍ରକାଶ ପାଇନାହିଁ। ଯେମିତି ରାଜ୍ୟ ସରକାର ନିୟମକୁ କୋହଳ କରିଦେଲେ, ପୋଲିସ ମଧ୍ୟ ସେମିତି ଏହାକୁ ଶୀତଳ ଭଣ୍ଡାରକୁ ପଠାଇଦେଲା କହିପାରିବା ନିଜର ଯେଉଁ କାର୍ଯ୍ୟକ୍ରମକୁ, ଏବଂ ଯାହାଫଳରେ କି ଲୋକେ ଅଭ୍ୟାସ ଛାଡ଼ିଦେଲେ। ଏବଂ ତିନି ମାସ ଯଦି ଆହୁରି କୋହଳ କରାଗଲା, ମାର୍ଚ୍ଚ 1 ପର୍ଯ୍ୟନ୍ତ ଡେଡ୍ଲାଇନ୍ ରହିଲା, ପୁଣି ସମୟ ମିଳିଲା କାଗଜପତ୍ର କରିବାକୁ, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ ବିନା ହେଲମେଟ୍ରେ ଗାଡ଼ି ଚଳାଇବା, ଆମେ ଏମିତି ଦୃଶ୍ୟ ଦେଖିଲୁ, ଆପଣ ଏମିତି ଖାନଗର ବାସିନ୍ଦା ସ୍ଥାନୀୟ ଲୋକଙ୍କର ଦେଖାଇଲେ ବିନା ହେଲମେଟ୍ରେ ସେମାନେ ଯିବା ଆସିବା କରୁଛନ୍ତି। ଆଜି ଯେହେତୁ ଆଜିଠୁ ଯାଞ୍ଚକୁ କଡ଼ାକଡ଼ି କରାଯିବ, ତ ଆଜିଠୁ ସଚେତନତା ଲୋକମାନଙ୍କୁ କରାଯିବ ନା ଯାଞ୍ଚକୁ କଡ଼ାକଡ଼ି କରାଯିବ, ଏବଂ ଲୋକମାନେ ଏତେ ସଚେତନତା ପରେ କାହିଁକି ମାନୁନାହାନ୍ତି ଟ୍ରାଫିକ୍ ରୁଲ୍କୁ? ନିହାତି, ଏବେ ଦେଖନ୍ତୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି, ସିଟ୍ ବେଲ୍ଟ ବାନ୍ଧିଛନ୍ତି। ସାର୍, ଆପଣ ସିଟ୍ ବେଲ୍ଟ ବାନ୍ଧିଛନ୍ତି, କେମିତି କ'ଣ କହିବେ? ହଁ, ଏ ବାନ୍ଧିଲେ ଭଲ ଅଛି, ସେଫ୍ଟି ଆଜ୍ଞା, ଏଇଟା ଭଲ ହେଉଛି ଆଜ୍ଞା ସମସ୍ତଙ୍କ ପାଇଁ ଆଜ୍ଞା, କିନ୍ତୁ ସମସ୍ତେ ମାନ୍ୟ କରେ ଆଜ୍ଞା। ମାନିଲା ସ୍କୋଳ ହେଲା, ଅନେକ ଲୋକ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଆପଣ ପିନ୍ଧିଛନ୍ତି ଯେ? ମୁଁ ଆଜ୍ଞା ପିନ୍ଧୁଛି, ସିଟ୍ ବେଲ୍ଟ ବାନ୍ଧୁଛି ନିଜେ ସେଫ୍ଟି ପାଇଁକି, ଆଉ ସମସ୍ତେ ଅନ୍ୟକୁ ସମସ୍ତେ ବାନ୍ଧିଲେ ଭଲ ଆଜ୍ଞା ହୁଅନ୍ତା, ନିଜର ସୁରକ୍ଷା ସମସ୍ତେ ବାନ୍ଧିଲେ ଭଲ, ଏବଂ ସମସ୍ତେ ମଧ୍ୟ ବିଶେଷ କରି ଯଦି ଫୋର୍ ହ୍ୱିଲର୍ ଯେଉଁମାନେ ରହୁଛନ୍ତି ଡ୍ରାଇଭର ସେମାନେ ପିନ୍ଧୁଛନ୍ତି, ଆଉ ଜଣେ ଫୋର୍ ହ୍ୱିଲର୍ ଡ୍ରାଇଭର ମଧ୍ୟ ଅଛନ୍ତି ଯିଏକି ହେଲମେଟ୍ ସିଟ୍ ବେଲ୍ଟ ତାଙ୍କ ବାନ୍ଧିଛନ୍ତି, କିନ୍ତୁ ହେଲମେଟ୍ ପରିଧାନ କରିବାର ଲୋକଙ୍କ ସଂଖ୍ୟା କମ୍। ବାକି ଆପଣ ଯେଉଁ ପ୍ରସଙ୍ଗ କଥା କହୁଥିଲେ ଯେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ପୋଲିସ କିଛି କରିବ କି, ଏଣିକି ପୋଲିସ ଆଉ କିଛି କରିବନି, ପୋଲିସ ଡାଇରେକ୍ଟ ଆକ୍ସନ୍ ହିଁ ନେବ, ଏବଂ ସେ ଆକ୍ସନ୍ ହେଉଛି ମୋଟା ଅଙ୍କର ଫାଇନ୍, ଯେଉଁ ଫାଇନ୍ କି ଦେବା ସାଧାରଣ ଲୋକ ପକ୍ଷେ ଅସମ୍ଭବ ନହେଲେ ମଧ୍ୟ କଷ୍ଟକର ହେବ। ଆପଣ ପୁଣି ଥରେ ଟିଭି ସ୍କ୍ରିନ୍ ଦେଖିପାରୁଥିବେ
ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଦୁଇ ଚକିଆ ଯାନ, ବିଲକୁଲ ବି ସେମାନେ ସଚେତନ ନୁହନ୍ତି। ଅର୍ଥାତ୍ ସେମାନେ ଜାଣିଛନ୍ତି ଯେ ତିନି ମାସ ଧରି ଟ୍ରାଫିକ୍ ନିୟମକୁ କୋହଳ କରାଯିବାର ଅଛି, ତେଣୁ ଯାଞ୍ଚ ବିଲକୁଲ ହେବନି ଏବଂ ତା'ର ଫାଇଦା ସେମାନେ ନେଉଛନ୍ତି। ବାସ୍ତବିକ ଫାଇଦା ନୁହେଁ, ଏହାକୁ ଆମେ ମୂର୍ଖାମୀ ବୋଲି କହିବା। କାରଣ ଯେମିତି ଜଣେ ଗାଡ଼ି ଚାଳକ ବର୍ତ୍ତମାନ କହିଲେ ଯେ ନିହାତି ଏବେ ଟ୍ରାଫିକ୍ ନିୟମକୁ ମାନିବା ଦରକାର ଅଛି, ସିଟ୍ ବେଲ୍ଟ ପରିଧାନ କରିବାର ଆବଶ୍ୟକତା ରହିଛି, ତେଣୁ ଏହାଦ୍ୱାରା ସେମାନଙ୍କ ଧନଜୀବନ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଅପରପକ୍ଷେ ପୋଲିସ ମଧ୍ୟ ଆସନ୍ତାକାଲି ଠିକ୍ ଏହି ସମୟକୁ, ଅର୍ଥାତ୍ 24 ଘଣ୍ଟାରୁ କମ୍ ସମୟ ରହିଲା, ବର୍ତ୍ତମାନ 9:15 ହେଲା, ଆସନ୍ତାକାଲି ଏହି ସମୟକୁ ପୋଲିସ ଏଇଠି ଯାଞ୍ଚ ଆରମ୍ଭ କରିଦେବ। ସ୍ୱାଗତିକା, ନିଶ୍ଚିତ ଭାବରେ ଆଜିଠୁ ଯାଞ୍ଚକୁ କଡ଼ାକଡ଼ି କରାଯିବ। କିନ୍ତୁ ଆପଣ ଯେମିତି ଚିତ୍ରରେ ଦେଖାଇଲେ, କିଛି ଲୋକ ସଚେତନ ଅଛନ୍ତି, ସେମାନେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ତା ସହ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏତେ ସବୁ ପଦକ୍ଷେପ ନିଆଯାଉଛି, ଏତେ ଲୋକମାନଙ୍କୁ ସଚେତନତା କରାଯାଉଛି, ସେମାନେ କେଉଁଠି ନା କେଉଁଠି ସଜାଗ ନୁହନ୍ତି ଏବଂ ସଚେତନ ନୁହନ୍ତି, କେଉଁଠି ନା କେଉଁଠି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏବଂ ଆଜିଠୁ ଯେଉଁମାନେ ଏସବୁ ଉଲ୍ଲଂଘନ କରୁଛନ୍ତି ସେମାନେ ମୋଟା ଅଙ୍କର ଫାଇନ୍ ଦେବେ। ଯେଭଳି ଭାବରେ ପରିବହନ କମିଶନର ଚିଠି ଲେଖିଛନ୍ତି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କୁ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।